ଏ ଭାଇମାନେ ଦେଖନ୍ତୁ, ଇଏ ଥିଲା ସୁଭଦ୍ରା ଯୋଜନାର ଫର୍ମ। ଏ ସୁଭଦ୍ରା ଯୋଜନା ଆପଣମାନେ କେମିତି ପୂରଣ କରିବେ, ତ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ତା'ର ବିବରଣୀ ଆପଣଙ୍କୁ ଜଣାଉଛି। ତ ଆପଣ ନିଶ୍ଚୟ ଦେଖନ୍ତୁ, ଏଇଟା ଇଂଲିଶରେ ପୂରଣ କରାହେଇଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ଓଡ଼ିଆରେ ପୂରଣ କରାଯାଇଛି। ତ ଦେଖନ୍ତୁ, ସେଇ ଇଂଲିଶଟି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୋର ଭିଡ଼ିଓଟା ଅତି ସର୍ଟ ହେବା ଦରକାର, କାହିଁକି ନା ମୁଁ ଯଦି ବଡ଼ ଭିଡ଼ିଓ କଲେ ମୋର ଅପଲୋଡ଼ ହେଉନାହିଁ। ତ ସେଥିପାଇଁ ଛୋଟିଆ ଭିଡ଼ିଓ କରି ମୁଁ ଆପଣମାନଙ୍କୁ କିଛି ସଂକ୍ଷେପରେ ବୁଝେଇ ଦେଉଛି। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଇଏ ଥିଲା, ଏ ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ଆଧାରର ନାମ। ସମ୍ପୂର୍ଣ୍ଣ ନାମ ମାନେ ଆଧାରର ଅନୁଯାୟୀ ସମ୍ପୂର୍ଣ୍ଣ ନାମ, ତ ବୁଝିଲେ ନା? ସମ୍ପୂର୍ଣ୍ଣ ନାମଟି ହେଲା ଆଧାର ଅନୁଯାୟୀ ସମ୍ପୂର୍ଣ୍ଣ ନାମ। ଆଧାର ଅନୁସାରେ ଯେଉଁ ନାମଟି ଆପଣଙ୍କର ଅଛି, ସେଇ ସମ୍ପୂର୍ଣ୍ଣ ନାମଟି ଏଠାରେ ଲେଖିବେ। ଏ ଦେଖନ୍ତୁ, ଏଠାରେ ଲେଖାଯାଇଅଛି। ତାପରେ ଦେଖନ୍ତୁ ଆଧାର ସଂଖ୍ୟା। ତାପରେ ଦେଖନ୍ତୁ ଏଇ ଆଧାର ସଂଖ୍ୟା, ଏଠାରେ ଆଧାର ସଂଖ୍ୟା ଲେଖାଯାଇଅଛି। ତାପରେ ଦେଖନ୍ତୁ ସ୍ୱାମୀ କିମ୍ବା ପିତାଙ୍କର ନାମ, ଆଧାରରେ ଯେଉଁଟା ଥିବ। ତାପରେ ଦେଖନ୍ତୁ ଆଧାରରେ ଯେଉଁଟା ଅଛି ସେଇଟା ଲେଖାଯାଇଅଛି, ବାସ୍। ତାପରେ ଦେଖନ୍ତୁ, ତାପରେ ତାଙ୍କର ମାନେ ଜନ୍ମ ତାରିଖ। ତାଙ୍କ ଜନ୍ମ ତାରିଖ ଏଇଠି ଡେଟ୍ ଅଫ୍ ବାର୍ଥଟା ଏଇଠି ବରାବର ଟିକେ ଦେଇଦେବେ। ଜନ୍ମ ତାରିଖଟା ପୁରା ବରାବର ଟିକେ ହେବା ଦରକାର, ବାସ୍, ସେଇଟା ଦେଇଦେବେ। ତାପରେ ଦେଖନ୍ତୁ ବର୍ଗ, ଅର୍ଥାତ୍ କେଉଁ ଜାତି। ଏଇ ଦେଖନ୍ତୁ, ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଏଠି ରହିଅଛି ଶାରୀରିକ ଭିନ୍ନକ୍ଷମତା, ହଁ କି ନା, ତ ଏଠି ଦେଇଦେବେ। ତାପରେ ଦେଖନ୍ତୁ, ଏଇଟା ଥିଲା। ତାପରେ ହେଲା ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟି ଏଠାରେ ଦେଇଦେବେ। ଏ ଦେଖନ୍ତୁ, ସେଇ ମୋବାଇଲ ନମ୍ବରଟି ଏଠାରେ ଦେଇଦେବେ। ତାପରେ ଦେଖନ୍ତୁ ବିକଳ୍ପ ମୋବାଇଲ ନମ୍ବର, ଯେକୌଣସି ଆଉ ଗୋଟେ ମୋବାଇଲ ନମ୍ବର ଯାହାର ହେଲେ ବି ଦେଲେ ଚଳିବ। ନିଜ ସମ୍ପର୍କୀୟ ଲୋକର ଯାହାର ହେଲେ ବି ନମ୍ବରଟି ଦେଇପାରିବେ। ତାପରେ ଦେଖନ୍ତୁ ଜିଲ୍ଲା, ଜିଲ୍ଲା ବାଲେଶ୍ୱର, ଆପଣଙ୍କର ଯେଉଁ ଜିଲ୍ଲା ଥିବ ସେଇଟା ଦେବେ। ତାପରେ ଦେଖନ୍ତୁ ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ, ତ କେଉଁ ଗ୍ରାମରେ ଆମେ ରହୁଛୁ ସେ ଗ୍ରାମର ନାମଟି ଲେଖାଯିବ। ତାପରେ ଗ୍ରାମ ପଞ୍ଚାୟତର ନାମ ସେଟା ମଧ୍ୟ ଲେଖାଯିବ ଏଠାରେ, ବାସ୍। ତାପରେ ଦେଖନ୍ତୁ ବ୍ଲକ, ବ୍ଲକରେ ଲେଖାଯିବ ଭୋଗରାଇ ବ୍ଲକ, ଆପଣଙ୍କର ଯେଉଁ ବ୍ଲକ ଥିବ, ବାସ୍। ତାପରେ ଦେଖନ୍ତୁ ସହରାଞ୍ଚଳ ନିମନ୍ତେ ୱାର୍ଡ଼ର ନାମ, ଆପଣ ଯେଉଁ ସହରରେ ରହୁଥିବେ ସେ ୱାର୍ଡ଼ର ନାମଟି ଦେବେ। ସହର ନଗର, ସେ ସହର କି ନଗରରେ ଥିବେ ତାର ନାଁଟି ଏଠାରେ ଦେବେ। ତାପରେ ହେଲା ତ ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମ। ଆପଣଙ୍କର ଯେଉଁ ଖାତାରେ ଲିଙ୍କ ରହିଅଛି ମୋବାଇଲ ନମ୍ବର, ଆଉ ସେହି ଖାତାର ନାଁଟି ଏଠାରେ ଦେବେ। ଆକାଉଣ୍ଟ ନମ୍ବର ଦେବେନି, ସେଇ ଖାତାର ନାଁଟି ଦେବେ। ଷ୍ଟେଟ୍ ବ୍ୟାଙ୍କ, ୟୁକୋ ବ୍ୟାଙ୍କ, ପଞ୍ଜାବ ବ୍ୟାଙ୍କ, ଯେକୌଣସି ସେଇ ବ୍ୟାଙ୍କର ନାଁଟି ଏଠାରେ ଦେଇଦେବେ। ତ ଦେଖନ୍ତୁ ପର ପୃଷ୍ଠାରେ ଦେଖନ୍ତୁ, ଏପଟେ ତ ଆପଣ ଭଲ ଭାବରେ ଜାଣିଛନ୍ତି। ତ ଏପଟେ ସବୁଟା ହିଁ ଆମକୁ ଠିକ୍ ନ ରହିଲେ ବି ଏଠାରେ ସବୁଟାକୁ ଆମକୁ ଠିକ୍ ରହିବା ଦରକାର। ଯଦି ଆପଣ, ମୁଁ ଓଡ଼ିଶାର ବାସିନ୍ଦା ଅଟେ, ତେଣୁ ମୁଁ ଯଦି ବିହାର ବାସିନ୍ଦା ହେଇଥିବି ତ ମୁଁ ପାଇପାରିବି କି? ତ ମୁଁ ସେ ଓଡ଼ିଶାର ରହିବା ଦରକାର। ତ ଠିକ୍ ଅଛି, ଯଦି ଆପଣ ସେ ତାମିଲନାଡ଼ୁ ହଉ, କର୍ଣ୍ଣାଟକ, ଯେଉଁଟାରେ ଥାଏ, ଯଦି ଓଡ଼ିଶାରେ ଅଛନ୍ତି ସେ ଓଡ଼ିଶାର ବାସିନ୍ଦା କହି ଆପଣଙ୍କୁ ଠିକ୍ ମାରିବା ପାଇଁ ପଡ଼ିବ। ତ ଏମିତି ବହୁତ ପ୍ରକାର ଉଦାହରଣ ରହିଅଛି। ତ ମୁଁ ଟିକେ ସଂକ୍ଷେପରେ କହିଦେଉଛି, ଆପଣ ସେଟା ଭଲ ଭାବରେ ଯାହା ବି ଅଛି ଏଠାରେ ଠିକ୍ ଚିହ୍ନ ହିଁ ମାରିବେ ଯେ ମୁଁ ଏହା ହିଁ ଅଟେ, ମୁଁ ଏହା ହିଁ ଅଟେ କହିକି ତ ଆପଣ ଠିକ୍ ଚିହ୍ନ ହିଁ ସବୁ ମାରିଦେବେ। ତ ମୁଁ ଟିକେ ସଂକ୍ଷେପରେ କହିଦେଉଛି, ଏଇଟା ଆପଣ ଦେଖିପାରିଲେ ଏହା ଏହା। ତ ଅତି ଶୀଘ୍ର ଆମର ସାଇଟ୍ ତ ଖୋଲା ହେଇସାରିଲାଣି, କାଲି କତିରୁ ସାଇଟ୍ ଖୋଲା ହେଇଯାଇଛି। ତ ଅତି ଶୀଘ୍ର ଆପଣମାନେ ଜନସେବା କେନ୍ଦ୍ର ଯାଇ ତ ଅତି ଶୀଘ୍ର ଅପଲୋଡ଼ କରିଦିଅନ୍ତୁ। ତ ଭିଡ଼ ତ ଲାଗି ରହିଅଛି। ସେଥିପାଇଁ ଜନସେବା କେନ୍ଦ୍ରରେ ଲାଇନ୍ ଲଗାଇ, ଲାଇନ୍ ମାରି ସମସ୍ତେ ଯାଇ ସେଠାରେ ଜନସେବା କେନ୍ଦ୍ରରେ ଯାଇ ଆପଲୋଡ଼ କରୁଛନ୍ତି ସେମାନେ। ଆପଣମାନେ ମଧ୍ୟ ଦେଖନ୍ତୁ, ଅତି ଶୀଘ୍ର ଫର୍ମଟି ପୂରଣ କରି ଆପଣମାନେ ଯାଇକି ଜନସେବା କେନ୍ଦ୍ର ଯାଇକି ଆପଣମାନେ ଦାଖଲ କରିଦିଅନ୍ତୁ। ତ ଠିକ୍ ଅଛି, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ରଖୁଅଛି।